ଫ୍ରେଣ୍ଡସ୍ ଆଜି କ୍ଷୁଦ୍ର ଭିଡ଼ରେ ଏଭଳି ଚମତ୍କାରୀ ଅଦ୍ଭୁତ ମୋହିନୀ ଶବ୍ଦ ସମୂହକୁ ସେୟାର କରୁଛି ଯାହାକୁ କି ଆପଣ ଯଦି କୌଣସି ସ୍ତ୍ରୀଙ୍କର ନାମକୁ ନେଇକରି କେବଳ ଉଚ୍ଚାରିତ କରିଦେଉଛନ୍ତି ତେବେ ସେ ସ୍ତ୍ରୀଟି ଆପଣଙ୍କୁ ତତ୍କାଳ ପ୍ରେମ ନିବେଦନ କରିବ ଏବଂ ଆପଣଙ୍କର ଶଯ୍ୟା ସଙ୍ଗିନୀ ପାଲଟିବ ସେ ଆପଣଙ୍କୁ ପସନ୍ଦ କରୁଥାଉ କିମ୍ବା ନ କରୁଥାଉ କୌଣସି ମଧ୍ୟ ସାମାଜିକ ପାରିବାରିକ ଚାପରେ ଥାଉ ସେ ସମସ୍ତ ଭୁଲିଯିବ ଆପଣଙ୍କର ସମସ୍ତ ଅଭିଷ୍ଟକୁ ତତ୍କାଳ ପରିପୂର୍ଣ୍ଣ କରିବ ଏହି ଅଦ୍ଭୁତ ଚମତ୍କାରୀ ମୋହିନୀ ଶବ୍ଦ ସମୂହରେ ମାତା ଲକ୍ଷ୍ମୀ মা সৰস্বতী দেৱদেৱ মহাদেৱ শিৱশংকৰ অশেষ কৰোণা ভৰিকি ৰক উৎসাহিত কৰিব কেৱল সামান্য বিধিৰ আৱশ্যক কিভুলি আপোনাৰ এই শব্দসমূহক তৰাম উচ্চিত কৰিব তাক এই ক্ষুদ্ৰ ভিডিঅ'ৰে মই আপোনালোকৰ কল্যাণাৰ্থে শেয়াৰ কৰি মন্ত্ৰক সিদ্ধি কৰাৰ আৱশ্যক নাই কি কোনো জটিল শব্দসমূহ নুহে যা আপোনালোকৰ উচ্চাৰণ হৈ পাৰিব নাই অত্যন্ত সহজে উচ্চাৰিত হৈ পাৰিব ଏବଂ ପ୍ରଚଣ୍ଡ ଶକ୍ତି ପ୍ରଦର୍ଶନ କରୁଥିବା ଚମତ୍କାରୀ ମୋହିନୀ ଶବ୍ଦ ସମୂହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି କୌଣସି ବି କ୍ଷେତ୍ରରେ ଆପଣ ପ୍ରେମ ପ୍ରଣୟ ବିବାହକୁ ନେଇକରି ଗଭୀର ଅସନ୍ତୋଷ ଅବସ୍ଥାରେ ଅଛନ୍ତି ଆପଣ ଯେଉଁଠି ମଧ୍ୟ ଯାହାକୁ ଚାହୁଁଛନ୍ତି ଯଦି ଆପଣଙ୍କର ପ୍ରେମ ସଫଳ ହୋଇପାରୁନାହିଁ ଆପଣଙ୍କର ପୁରାତନ ଭାଙ୍ଗି ଯାଇଥିବା ସମ୍ପର୍କର ପୁନରୁଦ୍ଧାର ହୋଇପାରୁନାହିଁ ଅଥବା ପ୍ରେମ ପ୍ରଣୟ ବ୍ୟତିରେକେ ଯଦି ଅନ୍ୟ କୌଣସି ସାମାଜିକ ସମ୍ପର୍କରେ ଆପଣ ପଛୁଆ ଥାଆନ୍ତି ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ ନିମନ୍ତେ ଯଦି କୌଣସି ନାରୀ ପୁରୁଷଙ୍କର ସାହାଯ୍ୟ ଏକାନ୍ତ କାମ୍ୟ କରୁଥିଲା ବେଳେ ସେହି ନାରୀ ବା ପୁରୁଷଙ୍କର ସାହାଯ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରୁନଥାଏ ପାରିବାରିକ ସ୍ତରରେ ଯଦି ଆପଣ ସ୍ନେହପ୍ରେମ ସମ୍ପର୍କରେ ସବୁବେଳେ ତ୍ରୁଟି ଲକ୍ଷ୍ୟ କରୁଥାନ୍ତି ଯାଦ୍ଵାରା କି ଆପଣଙ୍କର ପରିବାରରେ ଆପଣଙ୍କର ସ୍ଥିତି ଦୁର୍ବଳ ରହୁଥାଏ ଆପଣଙ୍କର କଥାକୁ କେହି ଶୁଣୁନଥାନ୍ତି ତେବେ ଚମତ୍କାର ଢଙ୍ଗରେ ଏହି ମୋହିନୀ ଶବ୍ଦ ସମୂହ ଆପଣଙ୍କୁ ସେ ଦିଗରେ ସାହାଯ୍ୟ କରିକିରି ପରିବାରରେ ଆପଣଙ୍କର ଶ୍ରେଷ୍ଠତା ବଜାଇ ରହିବ ସାମାଜିକ ସ୍ତରରେ ଆପଣ କୌଣସି ନାରୀବ ପୁରୁଷଙ୍କର ସାହାଯ୍ୟ ପାଇକରି ସେମାନଙ୍କୁ ହାତ ମୁଠାରେ ରଖିକରି ଆପଣଙ୍କର ଯେକୌଣସି ଅଭିସ୍ତା ମଧ୍ୟ ପୂର୍ଣ୍ଣ କରିପାରିବେ ଏପରିକି ଚାକିରୀ ବୃତ୍ତିଗତ କ୍ଷେତ୍ରରେ ଯଦି ଉପରିଷ୍ଠ ଅଫିସର ଆପଣଙ୍କର କଥାରେ ନାହାନ୍ତି ଆପଣଙ୍କର କୌଣସି କଥାକୁ ଶୁଣୁନାହାନ୍ତି ଆପଣଙ୍କର ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ଯୋଗାଇ ଦେଉନାହାନ୍ତି ତେବେ ଏହି ମୋହିନୀ ଶବ୍ଦ ସମୂହରେ ତାଙ୍କର ନାମକୁ ମିଶାଇକରି ଉଚ୍ଚାରଣ କଲା ମାତ୍ରେ ଉପରିଷ୍ଠ ଅଫିସର ଆପଣଙ୍କର ହାତ ମୁଠାରେ ରହିକରି ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ଯୋଗାଇ ଦେବେ ପଦୋନ୍ନତି କରିବେ ଆପଣଙ୍କର ଭବିଷ୍ୟତ ଜୀବନକୁ ଉନ୍ନତରୁ ଉନ୍ନତର ଆଡ଼କୁ ଅଗ୍ରସର କରାଇବେ କିମ୍ବା ଯଦି ଆପଣଙ୍କର କର୍ମଚାରୀ ମହଲ যি মানে আপোনৰ ফ্ৰেণ্ডছ কলেগু অহ যদি সেই আপোনাৰ কা নিজৰ হাত মুঠাই ৰখি কৰি কৌশি অভিষ্ট পূৰ্ণ কৰিব অত্যন্ত চমৎকাৰ ঢংগৰে সংগঠিত হ'ব এই মোহনী শব্দসমূহৰ সম্পূৰ্ণ বিশ্লেষণ মই ইচ্ছিত ভিডিঅ'ৰে আপোনালোকৰ কল্যাণাৰ্থ শেয়াৰ কৰোঁ ভিডিঅ'টো নিশ্চিত ভাৱে শেষ পৰ্যন্ত দেখোন চেনেলটো প্ৰথমবাৰ আছিলে এইভাৱ কণ্টেণ্টটো আপোনালোক ৰূচি ৰোলে চেনেল কোৱা লা কলৰৰ সবসক্ৰাইব বটনু ক্লিক কৰি বেল আইকনু ক্লিক কৰি অল নোটিকেশ্যন উপ ক্লিক কৰি চেনেল টিক্সক্ৰাইব কৰি নিমন্তু যে আমি যেতিয়ালৈ আপোনালোক সেৱাৰে এইবুলি তন্ত্ৰমূলক ভিডিঅ' অপলোড কৰিব সৰ্বপ্ৰথম নোটিফিকেশ্যন আপোনাৰ পহঁচিব সেই সবুক আপোনাৰ সৰ্বাধিক কিছু জ্ঞান আৰণ কৰি পাৰিব এইবাৰ ফ্ৰেণ্ড এব নজৰ পকেব শক্তিশালী চমৎকাৰী অদ্ভুত শব্দসমূহ যাৰ উচ্চাৰণ মাত্ৰ কি এক তন্ত্ৰ সমন ভাৱৰ উৎপন্ন হৈ থাকে যে কোনো নাৰী হ'ব বা পুৰুষ আপোনালোক চৰিত্ৰ বেগৰে সম্পৰ্কিত হৈ থাকে ଏବଂ ଆପଣଙ୍କର ମନ କଥା ବୁଝିକରି ସମସ୍ତ ଅଭିଷ୍ଟକୁ ପରିପୂର୍ଣ୍ଣ କରିଥାନ୍ତି ଆପଣଙ୍କର ପାରିବାରିକ କ୍ଷେତ୍ରରେ ଯେଉଁଭଳି ଭାବରେ ଆପଣଙ୍କର ଏଇ ମୋହିନୀ ମନ୍ତ୍ରଟି କାମ କରିବ ସେହିଭଳି ଭାବରେ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ କୌଣସି ନାରୀ ବା ପୁରୁଷ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଯେକୌଣସି କଲ୍ୟାଣ ମଧ୍ୟ ସାଧନ କରିପାରିବ ଏପରିକି ଚାକିରୀ ବୃତ୍ତିଗତ କର୍ମକ୍ଷେତ୍ରରେ ଏହି ମୋହିନୀ ମନ୍ତ୍ର ସହାୟତାରେ ଆପଣଙ୍କର ଚାକିରି କର୍ମବୃତ୍ତି କ୍ଷେତ୍ରର ଉନ୍ନତି ଘଟିବ ଆପଣଙ୍କର ପଦୋନ୍ନତି ହେବା ସାଙ୍ଗକୁ ଦରମାର ମଧ୍ୟ ବୃଦ୍ଧି ହେବ ଏପରିକି କର୍ମଚାରୀ ମହଲର କୌଣସି ବନ୍ଧୁ କିମ୍ବା ବାନ୍ଧବୀ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି କୌଣସି ପ୍ରକାର ଉଦ୍ଦେଶ୍ୟକୁ ମଧ୍ୟ ପରିପୂର୍ଣ୍ଣ କରିବେ ତେବେ ଯଦି କୌଣସି ସ୍ତ୍ରୀଙ୍କୁ ଆପଣ ସେହିଭଳି ଗଭୀର କାମନାପୂର୍ଣ୍ଣ ଦୃଷ୍ଟିରେ ଚାହିଁଛନ୍ତି ଦୀର୍ଘ ଦିନ ଧରିକିରି ଆପଣଙ୍କର ଆଶା ପୂରଣ ହୋଇପାରୁନାହିଁ ସେହି ସ୍ତ୍ରୀଟି ଆପଣଙ୍କୁ ହୁଏତ ପସନ୍ଦ କରୁଥିବ ମାତ୍ର କୌଣସି ଚାପବଶତଃ ସେ ଆପଣଙ୍କର ଆଶାକୁ ପରିପୂର୍ଣ୍ଣ କରିପାରୁନାହିଁ ହୁଏତ ତା'ର ପାରିବାରିକ କିଛି ଅସୁବିଧା ଥିବ କିମ୍ବା ସାମାଜିକ କଟକଣା ଥିବ କିମ୍ବା ସେହିଭଳି ସମୟ ସୁବିଧା ତାକୁ ମିଳୁନଥିବ ତେବେ ଏହି ମୋହିନୀ ମନ୍ତ୍ରର ସହାୟତାରେ ସେ ସମସ୍ତ ଦ୍ୱାର ଉନ୍ମୁକ୍ତ ହେବ ଆପଣଙ୍କ ସହ ଖୁଲମୁଖୁଲା ମିଶିବା ପାଇଁ ସମସ୍ତ କ୍ଷେତ୍ର ଏହି ମୋହିନୀ ମନ୍ତ୍ର ସୃଷ୍ଟି କରିନେବ ଅଥବା ଯଦି ଆପଣ ଏକ ତରଫା ତାଙ୍କୁ ପ୍ରେମ କରୁଥାନ୍ତି ଯାହାକୁ ୱାନ୍ସାଇଡ଼୍ ଲଭ୍ କୁହାଯାଏ ଆପଣ ତାଙ୍କୁ ଗଭୀର ଭାବରେ ଚାହୁଁଛନ୍ତି ମାତ୍ର ସେ ସ୍ତ୍ରୀଟି ଆପଣଙ୍କର କୌଣସି ନା କୌଣସି ଅବସ୍ଥାରେ ସନ୍ତୁଷ୍ଟ ନାହିଁ ହୁଏତ ଆପଣଙ୍କର ରୂପଗୁଣ ସୌନ୍ଦର୍ଯ୍ୟ ତାଙ୍କୁ ପ୍ରଲୁବ୍ଧ କରିପାରୁନାହିଁ কি আপোনাৰ কৌণি মধ্য পচন্দ আছো নাহি যা দ্বাৰা কি আপোনাৰ প্ৰেম প্ৰণয় সম্পৰ্ক গুপ্ত কামনা চাকাৰূপ ধাৰণ কৰি পাৰো নাহি তেবে এই মোহনী শব্দসহ তেওঁৰ নামক মিছাইকি উৎসাহিত কলে এক এইভাল অদ্ভুত ইন্দ্ৰ জাল সেই স্ত্ৰীৰ মানসক ছি পকাইব যা দ্বাৰা সেই সমস্ত উপে আপোনাৰ কোনো অৱগুণ দেখি পাৰিব নাহি আপোনাৰ তন্ত্ৰ সমোহিত ঢংগৰে ঢলিবা লাগিব আপোনাৰ ଅଭିଷ୍ଟକୁ ଯେକୌଣସି ଉପାୟରେ ମଧ୍ୟ ପରିପୂର୍ଣ୍ଣ କରିବ ଏହି ଚମତ୍କାରୀ ଶବ୍ଦ ସମୂହ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ ଯେହେତୁ ଏହା ସ୍ୱୟଂସିଦ୍ଧ ମନ୍ତ୍ରଟିକୁ କେବଳ ଦୁଇ ତିନିଥର ଆପଣ ପଢ଼ିନେଲେ ଅତ୍ୟନ୍ତ ସହଜରେ ଆପଣ ମନେ ରଖିପାରିବେ କୌଣସି ଦୀର୍ଘକାୟ ମୋହିନୀ ଶବ୍ଦ ସମୂହ ମଧ୍ୟ ନୁହେଁ ତେବେ ଏହି ମୋହିନୀ ଶବ୍ଦ ସମୂହର ଯେଉଁ ଉର୍ଜାକୁ ପ୍ରଥମେ ଗ୍ରହଣ କରିବାର ଅଛି ତାକୁ ମୁଁ ଏଇଠି ବିଶେଷ ଭାବରେ ଉପସ୍ଥାପନା କରୁଛି ଆପଣ ଧ୍ୟାନ ସହକାରେ ଶୁଣନ୍ତୁ ଆପଣଙ୍କର ଏ ଶବ୍ଦ ସମୂହର ପ୍ରକୃତ ରୂପରେଖ କିଭଳି ଏବଂ ଏହାର ଉର୍ଜାକୁ ପ୍ରଥମେ କିଭଳି ଆପଣମାନେ ଗ୍ରହଣ କରିବେ ଯେହେତୁ ସ୍ୱୟଂସିଦ୍ଧ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ ମାତ୍ର ପ୍ରାଥମିକ ଭାବରେ ଏହାର ଉର୍ଜାକୁ ଗ୍ରହଣ ନ କଲେ ଏହି ଉର୍ଜା ଆପଣଙ୍କ ଭିତରେ ପ୍ରକାଶ ପାଇବ ନାହିଁ ଏବଂ ମନ୍ତ୍ରର ଶକ୍ତିଶାଳୀ କ୍ରିୟା ପ୍ରଦର୍ଶିତ ହୋଇପାରିବ ନାହିଁ ମନ୍ତ୍ରଟିର ଉର୍ଜା ପରିପ୍ରକାଶ କରିବା ପାଇଁ ଆପଣ ଯେକୌଣସି ଶନିବାର ଦିନର ରାତ୍ର ସମୟରେ ଏହି ମନ୍ତ୍ରକୁ আপনার মাত্র একৈশ বার উচ্চারিত করার আপনার শুদ্ধপুক্ত হয়েকরি রাত্র এগারোটা পরে যেকোন শনিবার দিন পশ্চিম দিগক মুখা করি এক কড়া আসন পকাই আপনার মানে বসবে পদ্মাসন বসবে ইচ্ছা মারি উত্তরীয় কাঁধে পকাইকি চেকামা পকি আপনার সিদ্ধা ভাবে পদ্মসন বসবে আপনার দুই হাত দুই আণ্ঠ উপরে রহব এইভাবে ভাবে পদ্মসন বসিক আপনার ধ্যান করবে কাহকু সেই নারী বা পুরুষ যা আপনি বসীকরণ ক্রিয়ায় সামিল করছেন তভীৰ ভাৱে ধ্যান কৰে যে কি আপোনাৰ বাস্তৱ সম্পৰ্ক ঘটুচি কাল্পনিক স্তৰৰে সম্পূৰ্ণ ভাৱে আপোনাৰ মানস পটকো আনিব মন্ত্ৰৰ অধিষ্ঠাতীয় দেৱী মানে মা লক্ষ্মী মা সৰস্বতী প্ৰভু দেৱদেৱ মহদেৱ শিৱশংকৰ গভীৰ অনুনয় কৰিবে আপোনাৰ এই বসীকৰণ ক্ৰিয়া কফল কৰিব বা পুৰুষৰ মিলন কৰিব মন্ত্ৰটি এইয়াৰ কৰী এবং আবশ্যক স্থলে তার আবশ্যকস্থার ডাকি দৌছি মন্ত্রটিকে ভাল শুনি নিয়ন্তু এবং নোট মধ্য করে নিদ্বারা কি আপনো যে সোমবার দিন রাত্র এগারোটা পরে এহার প্রাথমিক ক্রিয়া কু করিবে সেই দিন আপন মানে একশ বার উচ্চারিত করবে এবং তার পরদিন অর্থাৎ রবিবার দিন সেই রাত্র যে সময় মানে শনিবার দিন কলে সেই বলি ভাবে রাত্র এগারোটা পরে শুদ্ধ পূর্ণ হয়েকি କଛା ମାରି ଉତ୍ତରୀୟ କାନ୍ଧରେ ପକାଇକି ପଦ୍ମାସନରେ ବସିକିରି ଲାଲ କିମ୍ବା କଳା ଆସନ ପକାଇକରି ଆପଣମାନେ ସେହି ମନ୍ତ୍ରଟିକୁ ପୁନର୍ବାର ଏକୋଇଶ ବାର ଉଚ୍ଚାରତ କରିବେ ଏବଂ ସୋମବାର ଦିନ ରାତ୍ର ଏଗାରଟାରେ ମଧ୍ୟ ସେହିଭଳି କରିବେ ତିନି ଦିନ ଲଗାତାର ଆପଣଙ୍କୁ ଏହିଭଳି କରିବା ପାଇଁ ପଡ଼ିବ ଏଭଳି କଲାପରେ ଏହି ମନ୍ତ୍ର ଯେଉଁ ଉର୍ଜା ଆପଣଙ୍କ ଭିତରେ ପ୍ରବେଶ କରିବ ଏବଂ ତାପରେ ଯେତେବେଳେ ଆପଣମାନେ କୌଣସି ସ୍ତ୍ରୀ ବା ପୁରୁଷଙ୍କୁ ଏହି ମନ୍ତ୍ର ସହ ଯୋଡ଼ିକରି କେବଳ ସାତ ଥର ଉଚ୍ଚାରିତ କରିଦେଉଛନ୍ତି ତାଙ୍କ ସାମ୍ନାରେ ସେହି ନାରୀ ବା ପୁରୁଷଙ୍କର ଭିତରେ এক তন্ত্ৰ সমন ভাৱ জাগ্ৰত হ'ব আপোনাৰ অভিষ্টটো আপোনাৰ নিজে কহিবাৰ আৱশ্যক নাই প্ৰপ'জ কৰিবাৰ আৱশ্যক নাই কেৱল আপোনাৰ সামনা চামনি হেলে সমস্ত কিছু তন্ত্ৰুক্ত চমৎকাৰ সংগঠিত হ'ব এইভাৱ ভাৱে আপোনৰ অভিষ্ট কু পূৰ্ণ হ'ব যা কি না সি জানিপাৰিব না আপোন জা পাৰিব অদৃশ্য তন্ত্ৰুক্ত মায়াবিশক্তি আপোনাৰ সমস্ত অভিষ্টকু পূৰ্ণ কৰিব সহায়ক হ'ব মন্ত্ৰ টি আপোনাৰ এইভৰি ৰম হ্ৰিম ଅମୁକ ସ୍ତ୍ରୀ ମମବଶ୍ୟମ ହନ ହନ ପଚ ପଚ ହୁଂ ଫ ଆଉଥରେ କହିଦଉଛି ଅୟ ହ୍ରୀମ୍ ଅମୁକ ସ୍ତ୍ରୀ ମମବ୍ୟମ ହନ ହନ ପଚ ପଚ ହୁଂ ଫ ବନାନ୍ ଟାକି ଦେଉଛି ଅୟ ଅୟ ଅନୁସ୍ୱ ହ୍ରୀ ହଳା ଦୃଘ କାର ଅନୁସ୍ୱାର ଅମୁକ ସ୍ତ୍ରୀ ମମ୍ୟମ ବ ତାଲବେ ଝିଅ ଫଳା ମଳ ହନ ହନ ହଚ ପଚ ପ ଚୁ ହୃକାର ଚନ୍ଦ୍ରବିନ୍ଦୁ ଫଟ୍ ফট হে এইভাৱে মন্ত্ৰ টি ৰ ঐং হিং অমুক স্ত্ৰী মম বম হন হন পচপচ হুং ফট স্বাহ এই ভি ভাৱেৰে আপোনাৰ মন্ত্ৰ টি প্ৰাথমিকভাৱে তিনি চাৰি থৰ পঢ়ি দিয়া যা কি আপোনাৰ মাইণ্ডৰে যাব আপোনাৰ কাগজ কলম দেখিকি ইয়াক পঢ়িলে ইয়াৰ ক্ৰিয়া প্ৰকাশিত হ'ব নাই প্ৰথমে মুখস্থ কৰি নি ভাল বিধি নিৰ্দেশ কল সেইভাৱ ভাৱে প্ৰাথমিক স্তৰৰে ইয়াৰ ওৰ্জা গ্ৰহণ কৰি যেতিয়া সেই নাৰী পুৰুষৰ সামনা চামনি হ'ব মাত্ৰ সাত থৰ উচ্চাৰণ কৰোঁ অমুক স্থানে সংপৃক্ত নাৰীবা পুৰুষৰ নামক যোড়িকি হি আপোন সেই তিনিদিন মধ্যৰে উৰ্জা গ্ৰহণ বেলেগ আপোনাৰ প্ৰকাশ কৰবে তাৰ সামনা চামনি হেৰাপোন সেই অমুক স্থানে তৰ নাম যোড কৰি নমৎকাৰ কণ আপোনাৰ লক্ষ্য কৰাৰ কমেণ্ট বক্স শেয়াৰ কৰিব ভুলিব নাই ভিডিঅ' ভাল লাগু লাইক কৰিব ভুলিব নাইচাথী মহল শেয়াৰ কৰিব ভুলিব নাই ভিডিঅ'ৰ ক্ষুদ্ৰ পৰিচয় মতে এই আজি বিদায় দিয়ন্তু পুনি আপোনাৰ দেখা পাওঁ এইভাৱে শিক্ষণীয় ভিডিঅ'ৰে সৰ্যন্ত দৰ্শক বন্ধু আপোনালোকে মংগলবী কৃপাৰ ভালে থাকো ৰখ